ନମସ୍କାର, ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମଥୁରା ମଙ୍ଗଳର ଦ୍ୱିତୀୟ ଛାନ୍ଦର ଯେଉଁ ଅବଶିଷ୍ଟାଂଶ ଥିଲା, ସେ ବିଷୟରେ ଆଲୋଚନା କରିବା। ଯେତେବେଳେ ଅକ୍ରୁର ପହଞ୍ଚି ଯାଇଛନ୍ତି ଗୋପ ନଗରୀର ସୀମାରେ, ସେତେବେଳେ ତାଙ୍କ ଆନନ୍ଦର ମଧ୍ୟ ସୀମା ରହିନାହିଁ। ଆଉ ସେ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଦେଖିଛନ୍ତି ଯେ ରାମକୃଷ୍ଣ ଅର୍ଥାତ୍ ହରି ଗାବ ଦୁହୁଛନ୍ତି, ଗାଈ ଦୁହୁଁଛନ୍ତି। ତାଙ୍କର ନୀଳ ଜିମୁତ ଅର୍ଥାତ୍ ନୀଳମେଘ ପରି ଶରୀର, ପୀତ ବସନ ପରିଧାନ କରି ସତେ ଅବା ମେଘରେ ବିଜୁଳି ଭଳି ଶୋଭା ପାଉଛି। ଶିରରେ ତ୍ରିମୁଣ୍ଡି ଜଟା ଅଛି ଏବଂ ତାହା ସତେ ଅବା ମନେ ହେଉଛି କି ଇନ୍ଦ୍ରଧନୁ ଭଳିଆ। ତାଙ୍କର ଅଳକାପନ୍ତି ଅର୍ଥାତ୍ କୁଞ୍ଚୁକୁଞ୍ଚିଆ ବାଳ, ଯେଉଁ ଚୂର୍ଣ୍ଣ କୁନ୍ତଳ, ତାହା ଦିଶୁଛି, ତାହା ଝଟକି ଦିଶୁଛି ଏବଂ ତାଙ୍କର ଭ୍ରୁଲତା ପୁଷ୍ପ ଚାପ ଭଳି ମନେ ହେଉଛି। ନୟନର ବାଣ, ନୟନ ବାଣ ଏବଂ ଯେଉଁ ଅଞ୍ଜନ ପରିଧାନ କରିଛନ୍ତି, ଅଞ୍ଜନ ବା କଜ୍ଜଳ ଲଗାଇଛନ୍ତି, ତାହା କାନ ପର୍ଯ୍ୟନ୍ତ ବ୍ୟାପି ଯାଇଛି, ଅର୍ଥାତ୍ ଗୁଣ ଟାଣିଲା ଭଳିଆ ମନେ ହେଉଛି, ଗୁଣ ଦେଲା ଭଳିଆ, ପୁଷ୍ପ ଚାପରେ ଗୁଣ ଦେଲା ଭଳି ମନେ ହେଉଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରୁ ଆମେ ଆରମ୍ଭ କରିବା। ତିଳକୁସୁମ ନାସା ସୁଷମ ଅଧର ପାରିଜାତ କର୍ଣ୍ଣ କୁଣ୍ଡଳ ରବି ମଣ୍ଡଳ ନିନ୍ଦଇ ଶତପତ୍ର। ତିଳ କୁସୁମ ନାସା ସୁଷମ, ତିଳ କୁସୁମ କହିଲେ ଖସା ଫୁଲ, ରାଶି ଫୁଲ ମଧ୍ୟ କୁହାଯାଏ। ରାଶି ଫୁଲ ଭଳିଆ ତାଙ୍କର ନାସା ବା ନାକଟି ଦେଖାଯାଉଛି, ମାନେ ଖୁବ୍ ସୁନ୍ଦର। ସାଧାରଣତଃ ଆମର ବିଭିନ୍ନ ଶରୀରର ଅଙ୍ଗ ଗୁଡ଼ିକୁ ବିଭିନ୍ନ ହିସାବରେ ତୁଳନା କରାଯାଏ, ଯେମିତିକି ଆଖିକୁ, ଯାହାର ଆଖି ସୁନ୍ଦର ସୁନ୍ଦର ହେଇଥିବ ପଦ୍ମନେତ୍ର ବୋଲି କୁହାଯାଏ, ଆଉ ମାନେ ଓଠକୁ ପାରିଜାତ ଫୁଲ ସହ ତୁଳନା କରାଯାଏ, ଦାନ୍ତକୁ, ଦାନ୍ତ ଯଦି ସୁନ୍ଦର ସୁନ୍ଦର ଦାନ୍ତ ସବୁ ହେଇଥିବ, ଡାଳିମ୍ବ ସହ, ଡାଳିମ୍ବ ମଞ୍ଜି ସହ ତୁଳନା କରାଯାଏ। ଠିକ୍ ସେମିତି ହିସାବରେ କବି ମଧ୍ୟ ତୁଳନା କରିଛନ୍ତି। ଶ୍ରୀକୃଷ୍ଣ ସର୍ବଗୁଣରେ ପରିପୂର୍ଣ୍ଣ ଥିଲେ, ସେ ଥିଲେ ସ୍ୱୟଂ ଭଗବାନ। ତେଣୁ ତାଙ୍କର ସର୍ବାଙ୍ଗକୁ ସେ କାହା କାହା ସହିତ ତୁଳନା କରିଛନ୍ତି ଏ ପର୍ଯ୍ୟାୟରେ, ତାହା ବର୍ଣ୍ଣନୀୟ ବିଷୟ। ତିଳକୁସୁମ ନାସା ସୁଷମ, ତାଙ୍କର ତିଳକୁସୁମ ଭଳି ନାସା ବହୁତ ସୁନ୍ଦର ଦେଖାଯାଉଛି। ଅଧର ପାରିଜାତ, ତାଙ୍କର ଓଠ ଦୁଇଟି ପାରିଜାତ, ତାଙ୍କର ଓଠଟି ପାରିଜାତ ଫୁଲ ସଦୃଶ। ପାରିଜାତ ଫୁଲ ସାଧାରଣତଃ ଲାଲ ରଙ୍ଗର, ଗାଢ଼ ଲାଲ ରଙ୍ଗର। ତାଙ୍କର ଅଧର ମଧ୍ୟ, ଶ୍ରୀକୃଷ୍ଣଙ୍କର ଓଠ ମଧ୍ୟ ସେଇଭଳିଆ ଲାଲ ରଙ୍ଗର ପାରିଜାତ ଫୁଲ ଭଳିଆ ଦେଖାଯାଉଛି। କର୍ଣ୍ଣ କୁଣ୍ଡଳ ରବି ମଣ୍ଡଳ, ତାଙ୍କର କର୍ଣ୍ଣରେ ଯେଉଁ କୁଣ୍ଡଳ ସେ ପିନ୍ଧିଛନ୍ତି। ଆଗରୁ ପୁରୁଷମାନେ ମଧ୍ୟ ବିଭିନ୍ନ ଅଳଙ୍କାର ପରିଧାନ କରୁଥିଲେ। ବାହୁରେ ପିନ୍ଧୁଥିଲେ ବାହୁଟି, କର୍ଣ୍ଣରେ ପିନ୍ଧୁଥିଲେ କୁଣ୍ଡଳ ଏବଂ ବେକରେ ଲମ୍ବାଉଥିଲେ ସୁନାର ହାର, ସୁନାର ମାଳି, ହାତ ଆଙ୍ଗୁଠିରେ ପିନ୍ଧୁଥିଲେ ମୁଦି, ଏଇଭଳିଆ। ଗୋଡ଼ରେ ମଧ୍ୟ ଆମେ ସାଧାରଣତଃ ସ୍ତ୍ରୀ ଲୋକମାନେ ଯେଉଁ ପାଉଁଜି ପିନ୍ଧନ୍ତି, ନୂପୁର ପିନ୍ଧନ୍ତି, ସେମାନେ ପୁରୁଷମାନେ ପିନ୍ଧୁଥିଲେ ବଳା, ତାକୁ ମଧ୍ୟ ସେମାନେ ପରିଧାନ କରୁଥିଲେ। ତେବେ ଏଠାରେ ଯେଉଁ କର୍ଣ୍ଣରେ କୁଣ୍ଡଳ ପରିଧାନ କରିଛନ୍ତି, ପିନ୍ଧିଛନ୍ତି ଶ୍ରୀକୃଷ୍ଣ, ତାହା ରବି ମଣ୍ଡଳ ଭଳିଆ ଦେଖାଯାଉଛି, ସୂର୍ଯ୍ୟମଣ୍ଡଳ ଭଳିଆ ତେଜିଆନ ଦିଶୁଛି। ନିନ୍ଦଇ ଶତପତ୍ର, ଏବଂ ତାହା କାହାକୁ ନିନ୍ଦା କରୁଛି? ପଦ୍ମକୁ ମଧ୍ୟ, ପଦ୍ମକୁ ତାହା ନିନ୍ଦା କରୁଛି। କର୍ଣ୍ଣରେ ପିନ୍ଧିଥିବା କୁଣ୍ଡଳ ସୂର୍ଯ୍ୟମଣ୍ଡଳ ଭଳି ଝଟକୁଛି, ଯାହାକି ପଦ୍ମ ପୁଷ୍ପକୁ ମଧ୍ୟ ନିନ୍ଦା କରୁଛି। ଡାଳିମ୍ବ ବୀଜ ରଦନ ତେଜ, ରଦନ କହିଲେ ଦାନ୍ତ, ତାଙ୍କର ଦାନ୍ତ ସବୁ ଡାଳିମ୍ବ ବୀଜ ଭଳିଆ, ଡାଳିମ୍ବ ଫଳର ମଞ୍ଜି ଭଳିଆ ଦେଖାଯାଉଛି। ଡାଳିମ୍ବ ବୀଜ ରଦନ ତେଜ ରୁଚି ନିନ୍ଦଇ ଇନ୍ଦୁ, ସତେ ଅବା ଚନ୍ଦ୍ରଙ୍କୁ ମଧ୍ୟ ତାହା ନିନ୍ଦା କରୁଛି। ଦ୍ରହା ସକାଳେ ଚାହିଁଲେ ଡୋଳେ ଭୁଲିବେ କୁଳବଧୂ, ଅଳ୍ପ ଅଳ୍ପ ହସି, ମୁରୁକି ମୁରୁକି ହସି ସେ ଯେତେବେଳେ ଚାହିଁ ଦେବେ, ସେତେବେଳେ ସବୁ କିଛି ଭୁଲିଯିବେ। କୁଳବଧୂମାନେ ମଧ୍ୟ ନିଜର ସବୁ କିଛି ଭୁଲିଯିବେ, ଆତ୍ମବିସ୍ମୃତ ହେଇଯିବେ, ଆକର୍ଷିତ ହେଇଯିବେ ଶ୍ରୀକୃଷ୍ଣଙ୍କ ପ୍ରତି। କଣ୍ଠରେ ଦାମ ଗଞ୍ଜଇ କାମ ନାନା ରତନ ମାଳ, ପୁଣି କଣ୍ଠରେ କ'ଣ ସେ ପିନ୍ଧିଛନ୍ତି? ଦାମ, ଅର୍ଥାତ୍ ମାନେ ଦାମ କହିଲେ ଏଇଟା ମାନେ ବିଭିନ୍ନ ମାଳ ସବୁ ପରିଧାନ କରିଛନ୍ତି, ବନମାଳ କୁହାଯିବ। କଣ୍ଠରେ ଦାମ ଗଞ୍ଜଇ କାମ, ସେ ଯେଉଁ ଦାମ ବା ବିଭିନ୍ନ ମାଳ ପିନ୍ଧିଛନ୍ତି ତାହା କାମକୁ, କାମ କହିଲେ କାମଦେବ, ତାହା କାମକୁ ଗଞ୍ଜନ କରି କାମଦେବର ରୂପକୁ ମଧ୍ୟ ତାହା ତଳେ ପକେଇ ଦିଏ। ନାନା ରତନ ମାଳ, ବିଭିନ୍ନ ରତ୍ନର ମାଳ ସବୁ ସେ ପିନ୍ଧିଛନ୍ତି। ବାହେ ଭୂଷଣ ମଣି କଙ୍କଣ, ବାହାରେ ତାଙ୍କର ବାହୁରେ କ'ଣ ପିନ୍ଧିଛନ୍ତି? ମଣି କଙ୍କଣ ପିନ୍ଧିଛନ୍ତି। ବାହୁର ଭୂଷଣ ହେଉଛି ତାଙ୍କର ମଣି କଙ୍କଣ। ଶରୀରର କେଉଁ କେଉଁ ଅଙ୍ଗରେ କ'ଣ ସବୁ ପରିଧାନ କରିଛନ୍ତି ଏଇଟା ବି ପଡ଼ିବ, ଏବଂ କାହାକୁ କାହା ସହିତ ତୁଳନା କରାଯାଇଛି, ଯେମିତିକି ଅଧରକୁ ପାରିଜାତ ସହିତ, ତିଳ କୁସୁମ, ତାଙ୍କର ନାକକୁ ତିଳ କୁସୁମ ସହିତ, ଏବଂ କର୍ଣ୍ଣକୁଣ୍ଡଳ କାହାକୁ ନିନ୍ଦା କରୁଛି? ରବିମଣ୍ଡଳ ଭଳିଆ ତେଜିଆନ, ଏବଂ ତାହା ସହିତ ପଦ୍ମ ଫୁଲ, ଶତପତ୍ର କହିଲେ ପଦ୍ମକୁ ନିନ୍ଦା କରୁଛି। ତାଙ୍କର ଦାନ୍ତ ଡାଳିମ୍ବ ଫଳ ସହ, ଡାଳିମ୍ବ ଫଳର ବୀଜ ସହ ତୁଳନୀୟ, ବୀଜ କହିଲେ ମଞ୍ଜି। ଆଉ କେତେବେଳେ କୁଳବଧୂ ସବୁକିଛି ଭୁଲିଯିବେ, ଏଇଟା ବି ପ୍ରଶ୍ନ ଆସିପାରେ। ତେଣୁ ଦ୍ରହାସ କାଳେ ଚାହିଁଲେ ଡୋଳେ, ଯେତେବେଳେ ଅଳ୍ପ ଅଳ୍ପ ହସି, ମୁରୁକି ମୁରୁକି ହସି ସେ ଚାହିଁଦେବେ, କୁଳବଧୂମାନେ ସବୁକିଛି ଭୁଲିଯିବେ। ତାଙ୍କର କଣ୍ଠରେ ସେ କ'ଣ ପିନ୍ଧିଛନ୍ତି? ବିଭିନ୍ନ ରତ୍ନର ମାଳ ପିନ୍ଧିଛନ୍ତି ଏବଂ ବନ ମାଳ ଗଳାରେ ଲମ୍ବେଇଛନ୍ତି। ବାହୁରେ ସେ କ'ଣ ପିନ୍ଧିଛନ୍ତି? ମଣି କଙ୍କଣ ପିନ୍ଧିଛନ୍ତି। ମଣିରେ ତିଆରି କଙ୍କଣ ସେ ପିନ୍ଧିଛନ୍ତି। ତାଙ୍କର ବାହୁର ଭୂଷଣ ହେଉଛି ମଣି କଙ୍କଣ, ଯାହାକି ଦୋହନ କାଳେ ସ୍ୱନ, ଯେତେବେଳେ ଗାଈ ଦୁହୁଁଛନ୍ତି ସେତେବେଳେ ତାହା ବିଭିନ୍ନ ସ୍ୱର ସୃଷ୍ଟି କରୁଛି, ବିଭିନ୍ନ ଗୁଞ୍ଜନ ସୃଷ୍ଟି କରୁଛି। ପରିଧାପନ ପୀତ ବସନ, ଆଉ କ'ଣ ପରିଧାନ କରିଛନ୍ତି? ସେ ପୀତ ରଙ୍ଗର ବସନ ପରିଧାନ କରିଛନ୍ତି, ହଳଦିଆ ରଙ୍ଗର ବସ୍ତ୍ର ସେ ପିନ୍ଧିଛନ୍ତି। ଘନେ ଅଙ୍ଗିର ପରା, ଘନେ ଅଙ୍ଗିର, ଅଙ୍ଗିର କହିଲେ ସାଧାରଣତଃ ଅଗ୍ନି, କିନ୍ତୁ ଏଠାରେ ଆମେ ବୁଝିବା ବିଜୁଳି। ଅଙ୍ଗିର କହିଲେ ବିଜୁଳିର ଅନ୍ୟ ନାମ, ବିଜୁଳିର ପ୍ରତିଶବ୍ଦ। ଏଇଟା ବି ଆସିପାରେ, ବିଜୁଳିର ପ୍ରତିଶବ୍ଦ କ'ଣ ବ୍ୟବହାର କରାଯାଇଛି ମଥୁରା ମଙ୍ଗଳ କାବ୍ୟରେ ବା ଦ୍ୱିତୀୟ ଛାନ୍ଦରେ ବିଜୁଳିର କେଉଁ ପ୍ରତିଶବ୍ଦଟି ବ୍ୟବହୃତ ହେଇଛି, ବା ଅଙ୍ଗିର ଶବ୍ଦର ଗୋଟେ ମାନେ ପ୍ରତିରୂପ ବା ଅଙ୍ଗିର ଶବ୍ଦକୁ କେଉଁ ଅର୍ଥରେ ଏଠି ବ୍ୟବହାର କରାଯାଇଛି। ଅଙ୍ଗିର ଶବ୍ଦର ଅର୍ଥ ହେଉଛି ସାଧାରଣତଃ ଅଗ୍ନି, ମାତ୍ର ଏଠାରେ ବିଜୁଳି ବୋଲି ଧରାଯିବ। ଘନେ ଅଙ୍ଗିର ପରା, ସେ ଯେଉଁ ପୀତବସନ ପରିଧାନ କରିଛନ୍ତି, ଯେଉଁ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି, ତାହା ମେଘରେ ବିଜୁଳି ଭଳି ଶୋଭା ପାଉଛି। ପାଦେ ନୂପୁର ନାଦ ମଧୁର, ପାଦରେ ସେ କ'ଣ ପିନ୍ଧିଛନ୍ତି? କେଉଁ ଅଳଙ୍କାରରେ ଆଭୂଷିତ ହେଇଛନ୍ତି? ପାଦରେ ସେ ପିନ୍ଧିଛନ୍ତି ନୂପୁର। ନୂପୁର ନାଦ ମଧୁର ଶୁଣି କେ ହେବ ଧୀରା, ପାଦେ ନୂପୁର ନାଦ ମଧୁର ଶୁଣି କେ ହେବ ଧୀରା। ପାଦରେ ଯେଉଁ ନୂପୁର, ତାର ଯେଉଁ ସ୍ୱନ, ତାର ଯେଉଁ ମାନେ କିଣିକିଣି ସ୍ୱନ, ସେଇ ସ୍ୱନ ମଧୁର ସ୍ୱନ ଶୁଣି କିଏ ବା ଧୀର ହେଇ ରହିପାରିବ, କିଏ ବା ଚଞ୍ଚଳ ନ ହେଇ ରହିପାରିବ, ଅର୍ଥାତ୍ ସମସ୍ତଙ୍କୁ ତାହା ଚଞ୍ଚଳ କରିଦେବ। ପୁଣି ଚାହିଁଲା ରୋହିଣୀ ବାଳା ଶିରେ ଶପଥ ଫେଣି। ଏଇଟା ଗଲା ଶ୍ରୀକୃଷ୍ଣଙ୍କର ରୂପ ବର୍ଣ୍ଣନା, ତାଙ୍କର ଅଳଙ୍କାର ଆଭୂଷଣର ବର୍ଣ୍ଣନା, ଏଇସବୁ ଗଲା। ପରବର୍ତ୍ତୀ ପର୍ଯ୍ୟାୟରେ କବି ଅକ୍ରୂର ମୁଖରେ, ଅକ୍ରୂର ଯାହା ଦେଖୁଛନ୍ତି, ଅକ୍ରୂର ମୁଖରେ ପୁଣି ବର୍ଣ୍ଣନା କରିଛନ୍ତି ବଳରାମଙ୍କ ରୂପ ଶୋଭା। ପୁଣି ଚାହିଁଲା ରୋହିଣୀ ବଳା, ରୋହିଣୀ ବଳା ହେଉଛନ୍ତି ବଳରାମ, ରୋହିଣୀଙ୍କର ପୁତ୍ର। ତାଙ୍କର ଶିରରେ ସପ୍ତଫେଣୀ ଶୋଭା ପାଉଛି। ଆଉ ସେ ଆମେ ସମସ୍ତେ ଜାଣିଛୁ, ସେ ଅନନ୍ତ ସାଇ ବିଷ୍ଣୁ ଯେଉଁ, ସେ ଅନନ୍ତ ନାଗ ହେଉଛନ୍ତି, ଅନନ୍ତ ନାଗ ଏଠାରେ ଅବତାର ଗ୍ରହଣ କରିଛନ୍ତି ବଳରାମ ରୂପରେ। ତେଣୁ ତାଙ୍କର ମଥା ଉପରେ କ'ଣ ଶୋଭା ପାଉଛି? ସପ୍ତଫେଣୀ ନାଗ ଶୋଭା ପାଉଛି। ମଣି ମୁକୁଟ ଲଲାଟ ପଟ ଅଳକା ଭୃଙ୍ଗ ଶ୍ରେଣୀ, ତାଙ୍କର ଲଲାଟ ପଟରେ ମସ୍ତକ ଦେଶରେ ମଣିର ମୁକୁଟ, ମଣି ଆଦି ଖଚିତ ହେଇଥିବା ମୁକୁଟ ଶୋଭା ପାଉଛି। ଏବଂ ତାଙ୍କର ଅଳକା ବା ବାଳ ମଧ୍ୟ ଭୃଙ୍ଗ ଶ୍ରେଣୀ, ଭୃଙ୍ଗ କହିଲେ ଏଠାରେ ପର୍ବତ ଭଳିଆ ସୁନ୍ଦର କୁଞ୍ଚୁ କୁଞ୍ଚିଆ ହେଇଛି। ଗୋକ୍ଷୀର ବର୍ଣ୍ଣ ନୟନ ଭୂମ, ତାଙ୍କର ଶରୀରର ବର୍ଣ୍ଣ ହେଉଛି ଗୋକ୍ଷୀର, ଗାଈର କ୍ଷୀର ଭଳିଆ, ଅର୍ଥାତ୍ ପୁରାପୁରି ଗୋରା, ପୁରାପୁରି ଗୋରା ରଙ୍ଗର ତାଙ୍କର ଶରୀରର ବର୍ଣ୍ଣ। ଗୋକ୍ଷୀର ବର୍ଣ୍ଣ ନୟନ ଘୁମ ଅଳସ ପ୍ରାୟ ଚାହେଁ, ଆଉ ତାଙ୍କର ଆଖିକୁ ଅନେଇ ଦେଲେ ମନେ ହେଉଛି ସେ ଘୁମି ପଡ଼ୁଛନ୍ତି କି, ସେ ନିଦେଇ ଯାଉଛନ୍ତି କି, ମାନେ ଆମ ସମ୍ବଲପୁରୀ ଭାଷାରେ କୁହାଯାଏ ଝୁମରି ପଡ଼ବା ହେଲା, ଝୁମରି ପଡ଼ୁଛନ୍ତି କି, ମାନେ ନିଦୁଆ ନିଦୁଆ ଆଖି, ଏବେ ଆଖି ବନ୍ଦ କରିଦେଲେ ପୁରା ନିଦ ଘୋଟେଇ ଯିବ, ଏମିତି ଭଳିଆ ଜଣାପଡ଼ୁଛି। ମଣିମୁକୁଟ ଲଲାଟପଟ ଅଳକା ଭୃଙ୍ଗ ଶ୍ରେଣୀ ଗୋକ୍ଷୀର ବର୍ଣ୍ଣ, ତାଙ୍କ ଶରୀରର ବର୍ଣ୍ଣ ହେଉଛି ଗୋକ୍ଷୀର ବର୍ଣ୍ଣ। ନୟନ ଘୁମ ଅଳସ ପ୍ରାୟ ଚାହେଁ, ଆଉ ସେ ଯେତେବେଳେ ଚାହିଁ ଦେଉଛନ୍ତି ମାନେ ନ ଚାହିଁଲା ଭଳିଆ, ଅଳସୁଆ ଭଳି ସେ ଚାହୁଁଛନ୍ତି, ମାନେ ମୁଦି ମୁଦି ହେଲା ଭଳିଆ ଆଖି ତାଙ୍କର ରହିଛି, ଘୁମେଇ ପଡ଼ିଲା ଭଳିଆ ଆଖି ତାଙ୍କର ଦେଖାଯାଉଛି। ଆଖି ଅନେକ ଲୋକଙ୍କର ଅନେକ ପ୍ରକାରର ଦିଶେ। କାହାର ଆଖି ତ ବହୁତ ଆକର୍ଷଣୀୟ, କାହାର ମାନେ ଡୋଳା ସବୁ ବି, ଆଖିର ଡୋଳା ସବୁ ବି କାହାର ମାନେ ଟିକେ ପାଣ୍ଡୁର ବର୍ଣ୍ଣର ଥିବ, କାହାର ମାନେ କଇଁରି ଭଳିଆ ଥିବ, ଆଉ କାହାର ପୁରା କଳା ରଙ୍ଗର ଥିବ ଏଇଭଳିଆ, ଆଉ କାହାର ଆଖି ବନ୍ଦ କଲା ଭଳିଆ ସେମାନେ ଅନଉଥିବେ, କିଏ ବା ବଡ଼ ବଡ଼ ଆଖି କାହାର ଥିବ, ଏଇଭଳିଆ ବିଭିନ୍ନ ଦୃଷ୍ଟି। ସବୁ ସମସ୍ତଙ୍କର ଦୃଷ୍ଟି ସମାନ ନୁହେଁ, ଦୃଷ୍ଟି ଶକ୍ତି ସମାନ ନୁହେଁ ବା ମୁଖର ଆଖିଟା ଦେଖିବାକୁ ସମାନ ନୁହେଁ। ଏମିତି ଜଣେ ଜଣଙ୍କର ଆଖି ଥାଏ ନା, ଚାହିଁଦେଲେ ତାଙ୍କ ପ୍ରତି ଆକର୍ଷିତ ହେଇଯାଇ ହୁଏ, ମାନେ ଏତେ ଆକର୍ଷଣୀୟ ଆଖି ସବୁ ବି ଥାଏ। ତେବେ ଏଠାରେ ବଳରାମଙ୍କର ଆଖି ଘୁମେଇ ପଡ଼ିଲା ଭଳିଆ ଆଖି ଏବଂ ଅଳସ ପ୍ରାୟ, ସେ ଯେତେବେଳେ ଅନେଇ ଦେଉଛନ୍ତି ଅଳସୁଆ ଭଳି ଅନଉଛନ୍ତି, ଆଳସ୍ୟ ପରାୟଣତା ସେଠି ରହିଛି। କର୍ଣ୍ଣେ କୁଣ୍ଡଳ କି ମାରତଣ୍ଡ, ମାରତଣ୍ଡ କହିଲେ ବି ସୂର୍ଯ୍ୟ। କର୍ଣ୍ଣରେ ଯେଉଁ ସେ କୁଣ୍ଡଳ ପରିଧାନ କରିଛନ୍ତି, ପିନ୍ଧିଛନ୍ତି, ସେହି କୁଣ୍ଡଳ ସତେ ଅବା ସୂର୍ଯ୍ୟଙ୍କ ଭଳି ତେଜିଆନ, ଆଉ ତାହା ଚନ୍ଦ୍ରମା ପାଶେ ରହେ। ଚନ୍ଦ୍ରମା ପାଶେ ରହେ କହିଲେ ତାଙ୍କର କାନ ଦୁଇଟି ଚନ୍ଦ୍ରମା ଭଳି ଦେଖାଯାଉଛି, ଚନ୍ଦ୍ର ଭଳି ଦେଖାଯାଉଛି। ଏଠି ବିଶେଷ ଭାବରେ ବର୍ଣ୍ଣନା କରାଯାଇ ନାହିଁ, ତାଙ୍କର କାନକୁ କିନ୍ତୁ ଚନ୍ଦ୍ରମାଙ୍କ ସହିତ ତୁଳନା କରାଯାଏ। ଆଉ ସେ କନ୍ୟା ଯେଉଁ କୁଣ୍ଡଳ ପରିଧାନ କରିଛନ୍ତି, କାନରେ ଯେଉଁ କୁଣ୍ଡଳ ପରିଧାନ କରିଛନ୍ତି ତାହା ସୂର୍ଯ୍ୟଙ୍କ ଭଳି ତେଜିଆନ, ଆଉ ଯାହାକି କାନ ରୂପକ ଚନ୍ଦ୍ରମା ଭିତରେ ସୂର୍ଯ୍ୟ ଭଳି ତେଜିଆନ ହେଇ ଶୋଭା ପାଉଛି। ଅଧର ରଙ୍ଗ ଦିଶଇ ସଙ୍ଗ ହେଲା କି କଞ୍ଜ ଜବା, ଜବା ଫୁଲ ହେଉଛି ମନ୍ଦାର ଫୁଲ। ତାଙ୍କର ଅଧର ରଙ୍ଗ ଏମିତି, ତାଙ୍କର ଓଠର ରଙ୍ଗ ଏମିତି, ମନ୍ଦାର ବି ଲାଲ ରଙ୍ଗର ଫୁଲ ଅଟେ। ଆଉ ସେଇ ମନ୍ଦାର ଫୁଲ ସମସ୍ତେ ଦେଖିଥିବେ ପ୍ରାୟ, ପାଞ୍ଚ ପାଖୁଡ଼ିଆ ବି ଥାଏ, ଗୁଭା ପୁରା ଏତେ ବଡ଼ ବଡ଼ ଗୁଭା ମନ୍ଦାର ହେଇକି ଥାଏ, 108 ପାଖୁଡ଼ାର ବି ଥାଏ, ଆଉ ବିଭିନ୍ନ ରଙ୍ଗର ବି ଥାଏ। କିନ୍ତୁ ଏଠି ବିଶେଷ କରି ମନ୍ଦାର କହିଲେ ସମସ୍ତେ ଲାଲ ରଙ୍ଗର ମନ୍ଦାର ହିଁ ବୁଝନ୍ତି, ବିଶେଷ ଭାବରେ ଚିହ୍ନିଥାନ୍ତି ଲାଲ ରଙ୍ଗର ମନ୍ଦାରକୁ। ତେଣୁ ଏଠାରେ କହୁଛନ୍ତି ଜବା କହିଲେ ରକ୍ତ ମନ୍ଦାର, ତାଙ୍କର ଅଧରର ରଙ୍ଗ ସତେ ଅବା ରକ୍ତ ମନ୍ଦାର ଭଳିଆ ଦିଶୁଛି। ନାସାରେ ହେମ ବସଣି, ନାକରେ ମଧ୍ୟ ପୁରୁଷମାନେ ଅଳଙ୍କାର ପିନ୍ଧୁଥିଲେ, ନାସାରେ ପିନ୍ଧିଥିଲେ ସେ ହେମ ବସଣି। ହେମ କହିଲେ ସୁନା, ସୁନାର ବସଣି ପିନ୍ଧିଥିଲେ। ଆଗରୁ ମାନେ ଯେଉଁ ସବୁ ଅଳଙ୍କାର ଆଭୂଷଣର ବର୍ଣ୍ଣନା କରାଯାଉଛି ଏଇଟା ସେଇ ସମୟର ଅଳଙ୍କାର ସବୁ, ଯାହାକି ସ୍ତ୍ରୀ ପୁରୁଷମାନେ ପିନ୍ଧୁଥିଲେ। ବିଶେଷ କରି ଏଠାରେ ପୁରୁଷମାନଙ୍କର ଆଭୂଷଣ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ସେ ସମୟରେ ଯେଉଁ ସବୁ ଅଳଙ୍କାର ବିଶେଷ ଭାବରେ ପ୍ରଚଳିତ ଥିଲା ସମାଜରେ, ସେଇ ସବୁର ବର୍ଣ୍ଣନା ଦିଆଯାଇଛି। କାରଣ ଲେଖକଟିଏ ବା କବିଟିଏ ଯେଉଁ ସମୟରେ ସେ ଜନ୍ମଗ୍ରହଣ କରିଥାଏ, ଯେଉଁ ସମୟରେ ତାର ସୃଷ୍ଟି ସର୍ଜନା ସେ କରେ, ବିଭିନ୍ନ କାବ୍ୟ କବିତା ଲେଖେ, ସେ ସମୟରେ ଯାହା ପ୍ରଚଳିତ ଥାଏ ସେସବୁ ହିଁ ତାର ସୃଷ୍ଟିରେ ସେ ବର୍ଣ୍ଣନା କରିଥାଏ। ଏଠାରେ ସେଇ ସମୟର ଅଳଙ୍କାର ଆଭୂଷଣ କ'ଣ ସବୁ ପିନ୍ଧୁଥିଲେ ତାହା ହିଁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ନାସାରେ ହେମ ବସଣି, ନାକରେ ପିନ୍ଧିଥିଲେ ସେ ସୁନାର ବସଣି, ତାହା ଏତେ ସୁନ୍ଦର ଦେଖାଯାଉଥିଲା ଯେ ତା ସହ ଆଉ କୌଣସି ଜିନିଷ ତୁଳନା କରାଯାଇ ପାରିବ ନାହିଁ, ତାହା ଅତୀବ ମନୋହର ଥିଲା। ବାହେ ବାହୁଟି ଦିବ୍ୟ ଭୂଷଣ, ବାହୁରେ ସେ ପିନ୍ଧିଥିଲେ ବାହୁଟି ଯାହାକି ଦିବ୍ୟ ଅଳଙ୍କାର ଥିଲା। କଟିରେ ନୀଳପଟ, ଆଉ କଟିରେ ଅଣ୍ଟାରେ ସେ କ'ଣ ପିନ୍ଧିଥିଲେ, କେଉଁ ରଙ୍ଗର ବସ୍ତ୍ର ପିନ୍ଧିଥିଲେ, ନୀଳ ରଙ୍ଗର ବସ୍ତ୍ର ପିନ୍ଧିଥିଲେ। ମନେ ରଖିବେ ସମସ୍ତେ ଯେ ଶ୍ରୀକୃଷ୍ଣଙ୍କର ବସ୍ତ୍ରର ରଙ୍ଗ ହେଉଛି ପୀତ ରଙ୍ଗ ବା ହଳଦିଆ ରଙ୍ଗ, ଆଉ ବଳରାମଙ୍କର ବସ୍ତ୍ରର ରଙ୍ଗ ହେଉଛି ନୀଳ ରଙ୍ଗ। ଚିନ୍ତା କରନ୍ତୁ, ଶ୍ରୀକୃଷ୍ଣଙ୍କ ଶରୀରର ରଙ୍ଗ ହେଉଛି ନୀଳ ରଙ୍ଗ, ଆଉ ତାଙ୍କର ବସ୍ତ୍ର ହେଉଛି କିଭଳି ହଳଦିଆ ରଙ୍ଗ, ଆଉ ବଳରାମଙ୍କର ଶରୀରର ରଙ୍ଗ ହେଉଛି ପୁରା ଗୋରା, ମାନେ ଗୋକ୍ଷୀର ବର୍ଣ୍ଣ ତାଙ୍କ ଶରୀରର ବର୍ଣ୍ଣ, ଆଉ ସେ ପିନ୍ଧିଛନ୍ତି ନୀଳ ରଙ୍ଗର ବସ୍ତ୍ର। କେତେ ସୁନ୍ଦର କଲର କମ୍ବିନେସନ। ଚରଣେ ନାନା କମ ମଞ୍ଜିର ଶବଦ ପରକଟ, ବିଭିନ୍ନ ପ୍ରକାରର ମଞ୍ଜିର ନୂପୁର ପିନ୍ଧିକିରି ଚରଣରେ ସେ ପିନ୍ଧିଛନ୍ତି, ଯାହାକି ମାନେ ସୁନ୍ଦର ସ୍ୱର ସବୁ ପ୍ରକଟନ କରୁଛି, ସୁନ୍ଦର ଶବ୍ଦ ବାହାର କରୁଛି। ଦୁହନ୍ତି ଗାଈ ସୋଦର ଦୁଇ, ଦୁଇ ଭାଇ ଯାକ। ସୋଦର କହିଲେ ସ୍ୱ ଉଦର, ଗୋଟିଏ ମା ଗର୍ଭରୁ ଯେଉଁ ଜାତ, କିନ୍ତୁ ଏଠାରେ ଗୋଟିଏ ମା ଗର୍ଭରୁ ଜାତ ନୁହନ୍ତି, ତେଣୁ ସହ ଉଦର ଯାହାର ସାଧାରଣତଃ ସୋଦର କୁହାଯାଏ। କିନ୍ତୁ ଏଠାରେ ଉଭୟ ଭାଇ ହେଇଥିବାରୁ ସେ ଦୁଇ ଭାଇ ଯାକ କ'ଣ କହୁଛନ୍ତି? ଗାଈ ଦୁହୁଁଛନ୍ତି। ଦୁଇ ଭାଇ ଯାକ ଗାଈ ଦୁହୁଁଛନ୍ତି ଏବଂ ସଙ୍ଗେ ବହୁତ ବାଳ। ବାଳ କହିଲେ ଗୋପାଳ ବାଳକମାନେ, ବାଳକମାନେ, ବାଳ କହିଲେ ବାଳକମାନେ, ଗୋପାଳ ବାଳକମାନେ, ତାଙ୍କ ସାଙ୍ଗରେ ଅନେକ ବାଳକ ଅଛନ୍ତି। ବାଛୁରୀମାନେ ଅଙ୍ଗ ଲିହନ୍ତେ ଲାଳି ଲାଗି ରହିଛି ଲାଳ। ଆଉ ସେତେବେଳେ ବାଛୁରୀମାନେ କ'ଣ କରୁଛନ୍ତି? ତାଙ୍କୁ ଚାଟୁଛନ୍ତି। ଲିହନ୍ତେ କହିଲେ ଚାଟିବା, ଲେହନ କରିବା। ବାଛୁରୀମାନେ ତାଙ୍କର ଅଙ୍ଗକୁ ଯେଉଁ ଚାଟୁଛନ୍ତି, ଯାହାଫଳରେ କି ତାଙ୍କ ଶରୀରରେ ଲାଳ ଲାଗି ରହିଛି, ବାଛୁରୀର ଲାଳ ଲାଗି ରହିଛି। ଦୁହନ୍ତି ଚାଣ୍ଡେ, ଚାଣ୍ଡେ କହିଲେ ଶୀଘ୍ର, ଶୀଘ୍ର ଶୀଘ୍ର ଦୁହୁଁଛନ୍ତି। ଭରନ୍ତି ଭାଣ୍ଡେ, ଭାଣ୍ଡେ କହିଲେ କ୍ଷୀର ଦୁହିଁକିରି ଯେଉଁ ମାନେ ପାତ୍ରରେ, ବଡ଼ ପାତ୍ରରେ ରଖାଯାଏ, ସେଇଟା ହେଉଛି ଭାଣ୍ଡ। ଦୁହନ୍ତି ଚାଣ୍ଡେ ଭରନ୍ତି ଭାଣ୍ଡେ ହୁଅନ୍ତି ଡକାଡକି। ଏଇଭଳି ଦୁହିଁକିରି ଶୀଘ୍ର ଶୀଘ୍ର ଦୁହିଁ ପକାଉଛନ୍ତି ଏବଂ ଭାଣ୍ଡରେ ଭରୁଛନ୍ତି, କ୍ଷୀର ଭରୁଛନ୍ତି, ଆଉ ସମସ୍ତେ ଡକାଡକି ହେଉଛନ୍ତି, କଥା ଭାଷା ହେଉଛନ୍ତି। ଗୋପନନ୍ଦନେ ବାଦ ବଚନେ ଏକ ଆରେକ ବକି। ଏଇ ଯେଉଁ ଗୋପ ବାଳକମାନେ ପ୍ରତି ସବୁ ଗୋପ ବାଳକମାନେ ବିଭିନ୍ନ ପ୍ରକାର ବାଦ ବିସମ୍ବାଦ କରୁଛନ୍ତି, ବିଭିନ୍ନ ପ୍ରକାର କଥାବାର୍ତ୍ତା ହେଉଛନ୍ତି। ଏକୁ ଆରେକ ବଳି ସେମାନେ ସମସ୍ତେ ଗୋଟିଏରୁ ମାନେ ଜଣକରୁ ଆଉ ଜଣେ କଥାବାର୍ତ୍ତାରେ ଧୁରନ୍ଧର, ସମସ୍ତେ ବିଭିନ୍ନ ପ୍ରକାର କଥା ଭାଷା କରି କରି ଏଇଭଳିଆ ଗାଈ ଦୁହିଁବା କାମ କରୁଛନ୍ତି। ସମବସନ ସମଗମନ ସମ ଚାହିଁବା ଠାଣି। ଏଇ ଯେଉଁ ମାନେ ଦୁଇ ଭାଇଙ୍କର କଥା ଏଠାରେ କୁହାଯାଇଛି, ଶ୍ରୀକୃଷ୍ଣ ଏବଂ ବଳରାମଙ୍କ କଥା, ତାଙ୍କର ବସନ ମଧ୍ୟ ସମାନ, ସମାନ ପ୍ରକାର ପାଟ ବସ୍ତ୍ର ପିନ୍ଧିଛନ୍ତି, ଯଦିଓ ବର୍ଣ୍ଣ ଅଲଗା ପ୍ରକାରର, ତଥାପି ସମାନ ପାଟ ଲୁଗା ପିନ୍ଧିଛନ୍ତି। ସମଗମନ, ଏକା ଯେତେବେଳେ ସେମାନେ ଚାଲି ଯାଉଛନ୍ତି ଏକା ପ୍ରକାରର ଭାବଭଙ୍ଗୀରେ ଚାଲି ଯାଉଛନ୍ତି, ଚାଲିବା ଭଙ୍ଗୀ ମଧ୍ୟ ଗୋଟିଏ ପ୍ରକାରର। ଆଉ ଚାହିଁବା ଠାଣି, ତାଙ୍କର ଚାହିଁବାର ଶୈଳୀ, ଅନେଇବାର ଶୈଳୀ ମଧ୍ୟ ଗୋଟିଏ ପ୍ରକାରର ଅଟେ। ଚିହ୍ନି ନପାରି କେ ରାମ ହରି ଭ୍ରମଇ ମନ୍ତ୍ରୀମଣି। ଉଭୟ ଯେତେବେଳେ ଚାଲି ଯାଉଛନ୍ତି, ତା ମନରେ ମଧ୍ୟ, ଅକ୍ରୂର ମନରେ ମଧ୍ୟ ଭ୍ରମ ସୃଷ୍ଟି ହେଇଛି ଯେ କିଏ ପ୍ରକୃତରେ ରାମ, ଅର୍ଥାତ୍ କିଏ ପ୍ରକୃତରେ ବଳରାମ ଆଉ କିଏ ହେଉଛନ୍ତି ଶ୍ରୀକୃଷ୍ଣ। ଏ ଉଭୟଙ୍କୁ ସେ ଚିହ୍ନିବାରେ ମଧ୍ୟ ତାର ତ୍ରୁଟି ହେଉଛି, ଜାଣିପାରୁନାହିଁ। ଉଭୟଙ୍କର ଚାଲିବା ଠାଣି ଏକା ପ୍ରକାରର, ଉଭୟଙ୍କର ଚାହିଁବା ଠାଣି ଏକା ପ୍ରକାରର, ଉଭୟ ପୁଣି ବସନ ଏକା ପ୍ରକାରର ପିନ୍ଧିଛନ୍ତି। ଏହି କାରଣରୁ ତା ମନରେ ଭ୍ରମ ସୃଷ୍ଟି ହେଉଛି। ନନ୍ଦନନ୍ଦନ ଜାଣିତା ମନ ସଦୟ ଚିତ୍ତେ ଭାଳି, ଏସେ ଅକ୍ରୂର କଂସ ଡଗର ମୋହର ପ୍ରାଣ ସରି। ତାପରେ ନନ୍ଦନନ୍ଦନ, ମୁଁ ଏହା ପୂର୍ବରୁ ପୂର୍ବ ଛାନ୍ଦରେ ଗୋଟେ ପ୍ରଶ୍ନ ପଚାରିଥିଲି, ଉତ୍ତର ଦେଇଥିଲେ ମଧ୍ୟ 2-3 ଜଣ, ବହୁତ ଖୁସି ଲାଗିଲା ମୋତେ। ଯାହା ବି ହେଉ ଭଲ ଭାବରେ ଦେଖୁଛନ୍ତି ଭିଡ଼ିଓ ଆଉ ବୁଝୁଛନ୍ତି ମଧ୍ୟ, ବହୁତ ହିଁ ଖୁସି ଲାଗିଲା ମୋତେ। ଆଉ ଯାହା ପଚାରିଥିଲି ତାର ଉତ୍ତର ବି ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସେଇ ମାନେ ଏମିତି ଶବ୍ଦ ଗୋଟେ ଦୁଇଟା ଯାହା ଜାଣୁଛ, ଗୋଟେ ଦୁଇଟା ତ ନୁହେଁ, ଏଇ ଛାନ୍ଦରେ ମଥୁରା ମଙ୍ଗଳରେ ବ୍ୟବହୃତ ହେଇଥିବା ଏଇଭଳି ଏକ ଶବ୍ଦ କୁହ ଯାହାକି ଓଲଟେଇଲେ ମଧ୍ୟ ସେହି ଶବ୍ଦ ହିଁ ହେବ। ଆଉ ସେଇ ଶବ୍ଦଟି ହେଉଛି, ଏଠାରେ ପଡ଼ିଲା ବୋଲି ମୋର ମନେ ପଡ଼ିଗଲା, ତେଣୁ ମୁଁ କହିଦେଉଛି ନନ୍ଦନନ୍ଦନ। ଓଲଟେଇକିରି ଦେଖନ୍ତୁ, ଓଲଟେଇଲେ ମଧ୍ୟ ସେହି ନନ୍ଦନ ହିଁ ହେବ। ନନ୍ଦନନ୍ଦନ ଜାଣିତା ମନ, କାହାର ମନ ଜାଣିଲେ ନନ୍ଦନନ୍ଦନ? ଶ୍ରୀକୃଷ୍ଣ କାହାର ମନ ଜାଣିପାରିଲେ? ଅକ୍ରୂରଙ୍କ ମନ ଜାଣିପାରିଲେ, କାରଣ ଅକ୍ରୂର ତାଙ୍କୁ ଚିହ୍ନିବାରେ ଭୁଲ କରିଦେଇଛନ୍ତି। ତେଣୁ ତାଙ୍କର ମନ ଜାଣି ପାରିକିରି ସେ ସଦୟ ଚିତ୍ତେ ଭାଳି, ଅତି ଦୟାପୂର୍ଣ୍ଣ ଚିତ୍ତରେ ସେ ଭାବୁଛନ୍ତି ଏ ସେ ଅକ୍ରୂର, ଇଏ ସେହି ଅକ୍ରୂର ଯିଏକି ହେଉଛି କଂସର ଡଗର, କଂସର ଦୂତ, ଆଉ ସେ ମୋର ପ୍ରାଣ ଠାରୁ ମଧ୍ୟ ପ୍ରିୟ, ମୋର ପ୍ରାଣ ସରି ମୋର ପ୍ରାଣ ଭଳି ଆସେ। ମୋର ଭଗତ ସଫଳା ସୁତ ଦ୍ୱିତୀୟ ତାତ ଭ୍ରାତ। ପୁଣି ଇଏ କିଏ? ମୋର ସେ ହେଉଛି ପରମ ଭକ୍ତ। ଶ୍ରୀକୃଷ୍ଣ କହୁଛନ୍ତି, ଭାବୁଛନ୍ତି ମନେ ମନେ, ଇଏ ହେଉଛି, ଏହି ଅକ୍ରୂର ହେଉଛି ମୋର ପରମ ଭକ୍ତ, ଆଉ ଇଏ ପୁଣି ହେଉଛି ସଫଳା ସୁତ। ଦ୍ୱିତୀୟରେ ପୁଣି ମୋର ତାତଙ୍କର ଭାଇ। ତାତ କହିଲେ ବାପା, ବାପାଙ୍କର ଭାଇ କିଏ ହେବେ? କାକା ହେବେ। ତାତ ଭ୍ରାତ ଏହାକୁ ମାୟା କଲେ ନ ପୁଣ ଡରଇ ହୋଇ ତ୍ରସ୍ତ। ଏହାକୁ ଯଦି ମୁଁ ମାୟା କରିବି, ମୋର ମାୟା ଦେଖେଇବି, ଏହା ପାଖରେ ମୋର ମାୟା ପ୍ରଦର୍ଶନ କରିବି, ତାହେଲେ ଇଏ ଡରିଯିବ। ତେଣୁ ତାଙ୍କର ମାୟାକୁ ସେ ଏଠାରେ ପରିତ୍ୟାଗ କରିଛନ୍ତି। ଭଗବାନଙ୍କର ମାୟା ଅସୀମ। ତାଙ୍କର ମାୟା ଜାଲରେ ଯିଏ ପଡ଼ିଯିବ ସେ ତାର ଆଉ ତ୍ରାହି ନାହିଁ। କିନ୍ତୁ ଶ୍ରୀକୃଷ୍ଣ ଏଠାରେ ନିଜର ପରମ ଭକ୍ତ ଅକ୍ରୂରକୁ ତାଙ୍କର ମାୟା ଦେଖେଇବାରୁ ବିରତ ହେଇଛନ୍ତି। ଏତେ ବିଚାରି ମାୟା ସଂହରି, ଏତେ ବିଚାରିକି ମାୟାକୁ ସେ ସଂହାର କରିଛନ୍ତି, ମାୟାରୁ ସେ ନିବର୍ତ୍ତି ଯାଇଛନ୍ତି। ଏବଂ ସେହି ସମୟରେ ଅକ୍ରୂର ଯେତେବେଳେ ଚାହିଁ ଦେଇଛି, ଏତେ ବିଚାରି ମାୟା ସଂହରି ଅକ୍ରୂର ଦେଲା ଚାହିଁ, କାତରତରେ କମ୍ପେ ଅଥିରେ ପାଦେ ପଡ଼ିଲା ଶୋଇ। ଯେତେବେଳେ ମାୟାକୁ ନିବାର କରିଛନ୍ତି, ମାୟାରୁ ଓହରି ଯାଇଛନ୍ତି ଶ୍ରୀକୃଷ୍ଣ, ସେତେବେଳେ ଅକ୍ରୂର ଚାହିଁ ଦେଇଛି ଆଉ ସେ ଜାଣିପାରିଛି ଇଏ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଆଉ ହରିଙ୍କୁ ସେ ଚିହ୍ନି ପକେଇଛି ଆଉ ସେତେବେଳେ ଅସ୍ଥିର ଭାବରେ ଥରି ଉଠିଛି, କମ୍ପି ଉଠିଛି ଆଉ ତାଙ୍କ ପାଦ ତଳେ ପଡ଼ିଯାଇଛି, ପାଦ ତଳେ ଶୋଇଯାଇଛି। ବାହୁ ପ୍ରସାରି ତୋଳିଲେ ହରି ଝାଡ଼ି ଅଙ୍ଗରୁ ଧୂଳି। କିନ୍ତୁ ଇଏ ହେଉଛନ୍ତି ଦୟାମୟ ପ୍ରଭୁ ଶ୍ରୀକୃଷ୍ଣ। ସେ ଅକ୍ରୂରକୁ ବାହୁ ପ୍ରସାରଣ କରିକିରି, ହାତ ମେଲେଇ କରି ଅକ୍ରୂରକୁ ଟାଣି ଆଣିଛନ୍ତି ଆଉ ତା ଦେହରୁ ଯେଉଁ ଧୂଳି ଲାଗିଥିଲା, ତଳେ ଶୋଇଦେଲା ବୋଲି ଯେଉଁ ଧୂଳି ଲାଗିଥିଲା, ସେଇ ଧୂଳିକୁ ପୁଣି ରାସ୍ତାରେ ଆସିଲା ବେଳେ, ମନେ ପକାନ୍ତୁ, ରାସ୍ତାରେ ଆସିଲା ବେଳେ ବାଲି ଉପରେ ସେ ଯେଉଁ ଗଡ଼ିଥିଲା ତା ଦେହରେ ଧୂଳି ଲାଗିଥିଲା, ସେଇ ଧୂଳି ସବୁ ସେ ତା ଅଙ୍ଗରୁ ଝାଡ଼ି ଦେଇଛନ୍ତି। ରାମ ସହିତେ ଆନନ୍ଦ ଚିତ୍ତେ ଅକ୍ରୂରେ କୋଳାକୋଳି। ତାପରେ ରାମ ଅର୍ଥାତ୍ ବଳରାମଙ୍କ ସହିତ ଦୁଇ ଭାଇ ଯାକ ତାଙ୍କୁ କ'ଣ କରିଛନ୍ତି? ଆନନ୍ଦ ଚିତ୍ତରେ ତାଙ୍କୁ କୋଳେଇ ପକେଇଛନ୍ତି, ଆଲିଙ୍ଗନ କରି ପକେଇଛନ୍ତି। ଆଜି ଏତିକି ଥାଉ, ମାନେ 34 ପଦ ପର୍ଯ୍ୟନ୍ତ, ଦ୍ୱିତୀୟ ଛାନ୍ଦର 34 ପଦ ପର୍ଯ୍ୟନ୍ତ ଆମେ ଆଜି ପଢ଼ିଲେ। ଆଉ ଯଦି କିଛି ଅବୁଝା ରହିଗଲା, କିଛି ସନ୍ଦେହ ରହିଗଲା, ତେବେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ସେଇ ସନ୍ଦେହ ଦୂର କରିବା ପାଇଁ ଚେଷ୍ଟା କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଯେତିକି ବାକି ରହିଲା ସେଇ ସବୁ ଆଲୋଚନା କରିବା। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ଅଧିକରୁ ଅଧିକ ସେୟାର କରିବେ। ଲାଇକ୍ ତ ଯେତେ କହିଲେ ମଧ୍ୟ ଲାଇକ୍ କରୁନାହାନ୍ତି, ଅର୍ଥାତ୍ ମୁଁ ଭାବେ ଲାଇକ୍ ନ କଲେ ମୋତେ ଲାଗେ କି ମୋର ଭିଡ଼ିଓ ଭଲ ଲାଗୁନାହିଁ ବା ଆପଣମାନେ ବୁଝିବା ପାଇଁ ସକ୍ଷମ ହେଇପାରୁନାହାନ୍ତି, ମୋତେ ଏଇଭଳିଆ ଲାଗେ। ତେଣୁ ଲାଇକ୍ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଟିକେ କରିବେ ନିଶ୍ଚିତ ଭାବରେ। ହୁଏ ଏମିତି ଅସୁବିଧା ହୁଏ, ମୁଁ ବି ଅନେକ ଭିଡ଼ିଓ ଦେଖେ, ବହୁତ ଭଲ ଲାଗୁଥାଏ କିନ୍ତୁ ଲାଇକ୍ କରିବାକୁ ଭୁଲିଯାଏ। ଆଉ ବହୁତରେ ଲାଇକ୍ ବି କରେ, ଆଗରୁ ଲାଇକ୍ କରିଦିଏ ପରେ ଭିଡ଼ିଓ ଦେଖେ। କିନ୍ତୁ ମୁଁ ଆଗରୁ ଲାଇକ୍ କରିବା ପାଇଁ କହୁନାହିଁ, ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଟିକେ ନିଶ୍ଚୟ କରିବେ, ଅଧିକରୁ ଅଧିକ ସେୟାର କରିବେ, ସାଙ୍ଗମାନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ, ଯାହାଫଳରେ କି ସେମାନେ ଦେଖିକିରି ଉପକୃତ ହେବେ ବୋଲି ମୁଁ ଭାବୁଛି। ଆଉ ଯଦି ସବସ୍କ୍ରାଇବ୍ ଯେଉଁମାନେ କରିନଥିବେ କରିଦେବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ବେଲ୍ ମାନେ ଗୋଟେ ଘଣ୍ଟି ଚିହ୍ନ ଥାଏ ପାଖରେ, ମାନେ ଡାହାଣ ପାଖରେ, ସେଇ ବେଲ୍କୁ ଦବାଇ ଦେଲେ ତାପରେ ଆସିବ ଅଲ୍, ନୋନ୍ ଆଉ ପର୍ସନାଲାଇଜ୍। ଅଲ୍କୁ ଦବାଇ ଦେବେ। ଅଲ୍କୁ ଦବାଇ ଦେଲେ ମୋର ପରବର୍ତ୍ତୀ ଯେତେ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ତାହା ଶୀଘ୍ର ପହଞ୍ଚିଯିବ, ଫଳରେ ଆପଣମାନେ ଦେଖିପାରିବେ। ସେଇଥିପାଇଁ ମୁଁ ବାରମ୍ବାର ଏଇ କଥାଟି କହିଥାଏ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଆଉ ଅବଶିଷ୍ଟାଂଶ ଆମେ ଆଲୋଚନା କରିବା। ରହୁଛି, ନମସ୍କାର।